ଆଜି ଶ୍ରୀମନ୍ଦିରରେ ପାଳିତ ହେଉଛି ପବିତ୍ର ନନ୍ଦ ଉତ୍ସବ। ଦୁର୍ଗା ଜନ୍ମ ଉତ୍ସବ ନୀତି ସମାପନ ହେବା ପରେ ନନ୍ଦ ଉତ୍ସବ ନିମନ୍ତେ ଦୋଳିରେ ଅଧିଷ୍ଠିତ ହୋଇଥିବା ରାମ, କୃଷ୍ଣ ଓ ମଦନ ମୋହନଙ୍କୁ ସେଠାରେ ଏକ ଖଟ ଉପରେ ବିଜେ କରାଯାଏ। ତିନି ବିଗ୍ରହ ମାଜଣା, ମାଳ, ଫୁଲ ଲାଗି ବେଶ ହୁଅନ୍ତି। ଏହାପରେ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ ହୋଇ ଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ସେଜ ଉପରେ ବିଜେ ହୁଅନ୍ତି। ଏହାପରେ ଭିତରଛ ମହାପାତ୍ର ଶ୍ରୀନଅରକୁ ଯାଇ ସେଠୁ ଆସି ସ୍ନାନ ମଣ୍ଡପରେ ବସନ୍ତି। ପୁଅ ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦିଆଯାଏ। ଏହାପରେ ନନ୍ଦ ଉତ୍ସବ କରାଯାଏ। ନନ୍ଦରାଜା ପୁଅମାନଙ୍କୁ ଧରି ଜଗମୋହନରେ ବନ୍ଧା ଯାଇଥିବା ଦୋଳିରେ ବିଜେ ହୁଅନ୍ତି। ଏହାପରେ ରାମ, କୃଷ୍ଣ ଓ ମଦନ ମୋହନ ଦକ୍ଷିଣୀ ଘରକୁ ବିଜେ କରନ୍ତି। ବଡ଼ ଦେଉଳର ଠାକୁର ନିଆରା, ଏଠି ନୀତି ବି ନିଆରା। ତେଣୁ ସେଇ ଜଗନ୍ନାଥଙ୍କ ପାଖରେ ଆମର କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରିପୋର୍ଟ ଷ୍ଟାର ଲାଇଭ୍ ଓଡ଼ିଆ।